ଭଞ୍ଜନଗରକୁ ଘୁମୁସର ଜିଲ୍ଲା ଦାବି ନେଇ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା କରାଯାଉଛି। ଏବେ ମଧ୍ୟ ଚାଲିଛି ଏପଟେ ସ୍ୱାଧୀନତା ଦିବସ ପାଳନ ଚାଲିଥିବା ବେଳେ, ଅନ୍ୟ ପକ୍ଷରେ ଚାଲିଛି ଯେ ଘୁମୁସର ଜିଲ୍ଲା ଦାବି ପାଇଁ ବୋଲିକିରି ଏ ଚିଠି ଲେଖା ଚାଲିଛି। ଏ ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି ଲେଖୁଛନ୍ତି, ତାହେଲେ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଏବଂ ଏ କେଉଁ ପ୍ରକାର ଯେଉଁ ଦାବି ରହିଛି ଏ କେଉଁ ପ୍ରକାର ଦାବି ରହିଛି। ଆମ ସହିତ ଯୁବକମାନେ ଅଛନ୍ତି, ଭାଇ କ'ଣ କହିବେ ଆଜି ଯେଉଁ ଚାଲିଛି ଘୁମୁସର ଜିଲ୍ଲା ଦାବି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆମେ ଦେଖିଥାଉଛୁ, ନିଆରା ନିଆରା ସବୁ ପ୍ରଚେଷ୍ଟା କରାଯାଇଥାଉଛି, ଏବେ ଯେଉଁ ପ୍ରଚେଷ୍ଟା ରହିଛି କ'ଣ ରହିଛି? ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ମାନେ ରାଜ୍ୟର ସବୁଠୁ ବଡ଼ ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ଆମେ ଘୁମୁସର ଅଞ୍ଚଳକୁ ନେଇକିରି ସ୍ୱତନ୍ତ୍ର, ଭଞ୍ଜନଗର ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ଘୁମୁସର ଜିଲ୍ଲା ପାଇଁ ଆମେ ଦାବି କରୁଛେ। ତ ବିଭିନ୍ନ ଉପାୟରେ ଘୁମୁସର ବାହିନୀ ତରଫରୁ ସୋସିଆଲ ଅର୍ଗାନାଇଜର ମାନେ ଲୋକଙ୍କୁ ସେବା, ଲୋକଙ୍କୁ ସଚେତନ କରିବାର ମାଧ୍ୟମ ହାତକୁ ନିଆଯାଉଛି। ଏ ପରିପ୍ରେକ୍ଷୀରେ ଚିଠି ଲେଖା ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଏଇଟା ପ୍ରତି ମାସରେ ବିଭିନ୍ନ ସମୟରେ ସ୍କୁଲ କଲେଜରୁ ଯାଇକିରି ଆମେ ସାଧାରଣ ଲୋକଙ୍କୁ ସଚେତନତା କରୁଛୁ। ଯେଉଁଠି ଦେଖିଲେ ଯେ ଜନଗହଳି ଅଛି ସେଠାରେ ମଧ୍ୟ ଯାଉଛନ୍ତି ପହଞ୍ଚନ୍ତି ଏବଂ ସମସ୍ତଙ୍କର ମତ ଲୋଡ଼ୁଛନ୍ତି। ଏବେ ଜଣେ ସାର୍ ରହିଛନ୍ତି, ସାର୍ ଆପଣ ଏବେ ଚିଠି ଲେଖିଲେ, କାହା ପାଖକୁ ଲେଖିଲେ ଆଉ କ'ଣ ବୋଲି ଚିଠି ଲେଖିଲେ? ମୁଁ ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଚିଠି ମାଧ୍ୟମରେ ଆମର ଘୁମୁସର ଜିଲ୍ଲା ଗଠନ ପାଇଁ ଅନୁରୋଧ କରିଛି। ଯେହେତୁ ଆମର ଘୁମୁସର ମାଟି ଏକ ପବିତ୍ର ମାଟି, କଳା ସଂସ୍କୃତି ଐତିହ୍ୟର ମାଟି, ତେଣୁ ଏହି ଅଞ୍ଚଳକୁ ଆମେ ଘୁମୁସର ଜିଲ୍ଲାର ମାନ୍ୟତା ଦେବା ପାଇଁ ଦୀର୍ଘଦିନ ହେଲା ଦାବି କରିଆସୁଛୁ। ଆମର ଛତ୍ରପୁର ଯେହେତୁ ବର୍ତ୍ତମାନ ରହିଛି, ଆମର ଯେଉଁ ସବ୍ଡିଭିଜନ ଯେଉଁ ଆମର ରହିଛି, ଆମର ବହୁତ ଦୂର ସେ। ଆମେ ଯେକୌଣସି କାର୍ଯ୍ୟକ୍ରମ ଆମେ ଯଦି କରିବାକୁ ଇଚ୍ଛା, ତାହେଲେ ଗୋଟିଏ ଦିନ ସମୟ ଆମର ପଳାଇଯାଉଛି। ଯଦି ଆମର ଏଇ ଅଞ୍ଚଳକୁ, ଆମର ଏଇ ଘୁମୁସର ଉପଖଣ୍ଡକୁ ଯଦି ଜିଲ୍ଲାର ମାନ୍ୟତା ଦିଆଯାଏ, ତାହେଲେ ବହୁତ ଲୋକ ଉପକୃତ ହେବେ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଏଇ ଘୁମୁସର ଅଞ୍ଚଳର ଜଣେ ସୁଯୋଗ୍ୟ ଦାୟାତ, ତେଣୁ ତାଙ୍କୁ ମୁଁ ବିନମ୍ର ଅନୁରୋଧ କରିଛି ଚିଠି ମାଧ୍ୟମରେ ଯେ ସେ କିପରି ଆମର ଏଇ ଦାବିକୁ ଯଥାର୍ଥ ମନେ କରି ଆମର ଘୁମୁସର ଜିଲ୍ଲା ଯେଉଁ ଆନ୍ଦୋଳନ ଚାଲିଛି ୟାକୁ ରୂପାୟିତ କରିବେ। ନିଶ୍ଚୟ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ନା ଆଉ କେଉଁ ଆଉ କାହା ପାଖକୁ ମଧ୍ୟ ଲେଖାଗଲା ଚିଠି? ବର୍ତ୍ତମାନ ଆମର ଦେଖୁଛନ୍ତି ଅନ୍ୟମାନେ ସବୁ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବ VK ପାଣ୍ଡିଆନ ସାର୍ ଏବଂ ଅନ୍ୟମାନଙ୍କୁ ସବୁ ଚିଠି ଲେଖୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଏଇ ଧାରାକୁ ଅବ୍ୟାହତ ରଖିବୁ। ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ କଥାକୁ ନିଶ୍ଚିତ ଭାବେ ହୃଦୟଙ୍ଗମ କରି ଆମର ଏଇ ଘୁମୁସର ଜିଲ୍ଲା ଦାବିକୁ ସେ ଗ୍ରହଣ କରିବେ। ଶୁଣୁଥିଲେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ VK ପାଣ୍ଡିଆନ ସଚିବ ଯେ ରହିଛନ୍ତି 5T ସଚିବ, ସେ ପ୍ରାୟ ରାଜ୍ୟର ସମସ୍ତ କଥା ବୁଝୁଛନ୍ତି, ତେଣୁ ତାଙ୍କ ପାଖକୁ ମଧ୍ୟ ଚିଠି ଲେଖାଯାଉଛି ଏବଂ ଏଠି ଶହ ଶହ ଚିଠି ଏବେ ଲେଖୁଛନ୍ତି। ଏକମାତ୍ର ଦାବି ରହୁଛି ଯେ ଭଞ୍ଜନଗରକୁ ଘୁମୁସର ଜିଲ୍ଲାର ମାନ୍ୟତା ପ୍ରଦାନ କରାଯାଉ। ତେବେ ଏତେ ସବୁ ପ୍ରଚେଷ୍ଟା ପରେ କେବେ ପ୍ରଶାସନ ନିକଟରେ ଏହା ପହଞ୍ଚୁଛି ଏବଂ ଏହା ରୂପାନ୍ତର ହେଉଛି ଏବଂ ପ୍ରଶାସନ କେବେ ଭଞ୍ଜନଗରକୁ ଘୁମୁସର ଜିଲ୍ଲାର ମାନ୍ୟତା ପ୍ରଦାନ କରୁଛନ୍ତି ତାହାକୁ ଅପେକ୍ଷା। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।